ଆଣିଛ? ମନର ବୋଲି ପେଷ୍ଟ୍ରି ଖାଇବି ତ କେକ୍ ନେଇ ସବୁ ଖାଇଦବ। କେକ୍ଟା ମୁଁ କାଟିଦେମି ତ। ଜଲ୍ଦି ପୁଣି ମୁଁ ଖାଇବି, ମୋର କାଟିବା ସହିତ କିଛି ସମ୍ପର୍କ ନାହିଁ, ମୋର ଖାଇବା ସହିତ ଗଳି ପଡ଼ିବ କେକ୍ଟା। ଏ ବଢିଆ ହେଇଛି ତ। ଆବେ ରହ ଟିକେ ଜଲ୍ଦି ଦେଖ ଦେଖ ଏଇ ସେ କେମିତି ହଉଛି ଦେଖେ ଦେଖେ କେମିତି ହଉଛି ସେ। ଏ ମା ମୁନି ତାକୁ ଦେ ନା ମୁନି ତାକୁ ଦେ ନା। ଦେ ନା। ଜଲ୍ଦି କାଟ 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 ଖାଇବି। କଣ କରିବ ଭାବୁଛି, କଣ ଖାଇବ? ହଁ ମମି କୁଟକିଆ ହୋଇଗଲା। ମମି ଆ କେକ୍ କାଟିବା। ଆଜି ମମି ବାପାଙ୍କ ଆନିଭର୍ସରୀ। ଜଲ୍ଦି କାଟ କାଟ ଖାଇବି। ମମି ବାପା ଆସ କେକ୍ କାଟିଆ। ଜଲ୍ଦି ଖାଇଦିଏ ବି ଗୋଟେ। ହେଇଲୋ ମମି ଦି ଜଣ ଯାକ ଖାଇଦେଲେ। ମମି ଆଇଲା। ଖାଇନା ତ ବାପା ଆସ କେକ୍ କାଟିବ। ବାପା ଆସ କେକ୍ କାଟିବ ଆସ। ଆସ ଆଜି ପରା ତୁମ ଆନିଭର୍ସରୀ। ତୁମର ତୁମର ଆସ ଆସ। ହେଇ ଜଲ୍ଦି ଜଲ୍ଦି କାଟେ ନାନୀ, ଦେ କାଟିକି ଦେ। ପୁଚୁ କେକ୍ କାଟ ଦେ। ओए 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 ये किसा है अबे ताऊ ए केक किसे खोई देलु ए रो रो ताऊ केक खोई देला सुन सुन मुन्नी मुन्नी तार केक स्मैश कर दे। ନା ନା ମୋର ଖାଇବନି। रो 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 मां किसा खोई देला कौन अल्लाह कौन ला मत पुचू दे पुचू ହାତ ଦେଇକି ହାତ ଦେଇକି ଯା ପୁଚୁ ହାତ ଦୁ ଗା ଏଇ ତାକୁ ଟିକେ ଦେ ନା ସେ କେକ୍ ସ୍ମैश କରୁ ଟିକେ ଦେ। अबे दे खाली ନା ନା ଏଟା କାମିଳା କେକଟା ମୁଁ ଆଣିଛି ମାରି ଦେବି। ବାବୁ ଟିକେ ଖୁଆ, हो तो उठी ବାବୁ अधे ଟିକେ ଛୁଆକୁ ଖୁଆ। मुन्नी आओ दे ना बहुत देलुनी भी। ନଉନି ଖାଉନି। बाबा बाबा तुम्हारा आज एनिवर्सरी ना काटो जे काटी के खाई परियो दियो मु काटी काहे ऊपर एते बड़ते ए तमे नाउ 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 ଖାଦ୍ୟ ଖାଇ ନିଜ ଖାଇବା କଥା ନାହିଁ। देह केमती गाल दोचंती ବଡ଼ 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 କରୁଛି। ଏଇ ଦେଖ ଲ ତା ଝିଅକୁ କେବେ କେକ୍ ଖୁଆଇଛି କେବେ ଖାଉଛି ଦେ। କହିଲା ଯେତେ ତ ଗାଳି ଦଉଛି। बापा तमर काटी के नहीं पड़ेले माने उपुड़ी के नहीं की पड़ेले केक। बाबा बाबा तुम डायबिटीज केते अछि छाड़ी तो जमा नहीं तो पूरा सुस्थ मनीष କାଟି ଖାଇବୁନି। ସେଇଟା ଦାଗଟା ଅଛି गेलु टिके हाथ टा से धो गेलु ନା ଆଉ ଖାଇବୁନି, ଦେ ମୋ କେକ୍ ମାରିଦେବି ମୁଁ ପଳା। गेलु ମମି ନେ ପାନ ଖାଇଲୁ ତୁ ଏତେ ପାଟିଲା କିସ କରୁଛୁ ବେ? ମମି ନେ ଠିକ ହେଇ। କାଟି ଦଉଛୁ ବା। ତୁ ନାନୀ ଭିଡିଓ करता ना टिशू को के दो नांदी मां गेलु କେତେ ପାଟି ଦଉଛୁ ତୋ ଡ୍ରାଇଭର जा ठेल दे खाइबो न्यो ना ना ମାଛ ବାବୁ ଖାଇବ। आउ दे ना मुनी ଦେଣା କେତେ ଦେଖିବା देने से कहि दोची आउ दे ना ବାବୁ ଦେନା ଦେ। मां गेलो दे ना ତୁ ନୂଆ ଜିନିଷ ନା କି ଖାଇଲୁ? ए मु खाई दिए समस्त खाई गले ଧୋଡେ ପାଣି ପିଏ। ए छोट खंडटा ମା समस्त मिसी के चार जण खाओ ମୋର ରଖିଦବ। सुनो चार जण तुम ए छोट खंडटा खाओ आउ से बड़ पटटा मोर ନା ନା ମାନେ ମୁଁ ଦେବି ନା ଆଉ ଗୋଟେ ଆହୁରି ଗୋଟେ ଖଣ୍ଡ ଖାଇବ। अरे मते
बर्थडे को एडवांस एडवांस हैप्पी बर्थडे मते को अरे पिल्ले କଷ୍ଟ କରି ଆଣିଛୁ ମାନେ ତୁ ସେଇଟା ନେଇ ନେ ଆଗେ ଆଉ ମୁଁ ଟିକେ ପରେ इरे कौन जिलापी ସେ ଖାଇବା ଆହୁରି ନା ନା ଆଉ ଖାଇନି ମା ये हम खाएगा रे ଖାଦ୍ୟ ଦି ଭଳିଆ ଗିଳନ୍ତୁ ନା ଖାଦ୍ୟ ଗୁଡ଼ା ଦି ଭଳିଆ ଗିଳନ୍ତୁ ନା ସୁସ୍ଥ ସବଳ ହେଇଯାଆନ୍ତୁ ପବନ ଆସିଲେ ଉଡ଼ନ୍ତୁନି ଆଉ ଦେଖିଲୁ ବ୍ୟବହାର କରି ଉଠୁଥିଲେ ସେଇଦିନ ପା ଧୀରେ କିନି ପବନ अरे मुझे टीटी है जी ने खाए टा भी खाने गिल गिल गल्लू गिली हो ने गिल आमे बुझिलु କାମ ହେଇଛି ସେଇ ଯୋଉ ସେ ବ୍ୟାଣ୍ଡ ହେଇଯାଇଛି जदि काहाकू राजमिस्त्री काम करिया को थाए ताले कॉन्टैक्ट सुजय एई मनीष जन को कांटेक्ट करंतु ये होचंती हमर पिता आउ एई प्रिशु मैडम कर अजा मामा केक मामा